ନମସ୍କାର, ଜୁହାର। ଆଜି ଭାରତବର୍ଷର ଆମ ସମସ୍ତଙ୍କର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ସମଗ୍ର ଯୁବ ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି, ଯାହା ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯୁବ ସମାଜର ଆଗକୁ ବଢ଼ିବାକୁ ହେଲେ, ଭାରତବର୍ଷ ଆମର ଯେଉଁ ସଂରଚନା ଅଛି ଯେ ବିକଶିତ ଭାରତ ହେଉ, ଏ ବିକଶିତ ଭାରତ ହେବାକୁ ହେଲେ ନିଶାମୁକ୍ତ ଯୁବକର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଆସନ୍ତୁ, ଆମେ ସମସ୍ତେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର କଥାକୁ ମାନିକରି କିଭଳି ଭାବରେ ଆମର ଆଗାମୀ ପିଢ଼ି, ଉତ୍ତର ପିଢ଼ି ନିଶାମୁକ୍ତ ହେବେ, ସେହି ଅଭିଯାନରେ ସାମିଲ ହେବା। ଆମର ଉତ୍ତର ପିଢ଼ି ଯେଭଳି ଭାବରେ ପଥଭ୍ରଷ୍ଟ ନ ହେବେ, ଯେଉଁ ବିକଶିତ ପଥରେ ଯାତ୍ରା କରିବେ, ତା ପାଇଁ ଆମେ ସମସ୍ତେ ମିଶି କାମ କରିବା। ବିଗତ ଦିନ ଆମେ ଶୁଣିଥିବା ଉଡ଼ତା ପଞ୍ଜାବର କଥା। ଆଜି ଯୁବ ସମାଜ ନିଶ୍ଚିତ ଭାବରେ ନିଶାଠାରୁ ଦୂରେଇ ରହିବାର ଆବଶ୍ୟକତା ରହିଛି। ଆମର ମଧ୍ୟ ସ୍ୱପ୍ନ ଅଛି, ଓଡ଼ିଶାରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେ ଓଡ଼ିଶା ବିକଶିତ ଓଡ଼ିଶା ହେବ। 2036 ମସିହାରେ ଏ ଡବଲ ଇଞ୍ଜିନ୍ ସରକାର ପ୍ରଥମ ଇଞ୍ଜିନ୍ ଓଡ଼ିଶା ହେବ ଏବଂ ଓଡ଼ିଶାରେ ଯେଉଁ ବିକଶିତ ଓଡ଼ିଶା ସଂରଚନା 2036 ମସିହାରେ, ତାକୁ ମଧ୍ୟ ଆମକୁ ପୁରା କରିବାକୁ ହେଲେ ଓଡ଼ିଶାରେ ମଧ୍ୟ ନିଶାମୁକ୍ତ ଯୁବକର ଆବଶ୍ୟକତା ଅଛି। ଆସନ୍ତୁ, ଆମେ ସମସ୍ତେ ମିଶି ଆଜି ଗୁରୁ ରବିଦାସ ଜୟନ୍ତୀ, 650ତମ ଜୟନ୍ତୀରେ ସଂକଳ୍ପ କରିବା ଯେ ଆମେ ସମସ୍ତେ ନିଶା ମୁକ୍ତ ଅଭିଯାନରେ ସାମିଲ ହେବା। ପୁରା ଭାରତବର୍ଷକୁ, ଓଡ଼ିଶାକୁ, ଯୁବକମାନଙ୍କ ଠାରୁ ନିଶାକୁ ଦୂରେଇ ରଖିବା ଏବଂ ନିଶ୍ଚିତ ଭାବରେ ଆମେ ଓଡ଼ିଶାକୁ ଏବଂ ଭାରତବର୍ଷକୁ ଆଗେଇ ନେବା। ସମସ୍ତଙ୍କୁ ଜୁହାର।